ହସିଲେ ତମ ବିଦ୍ୟାଳୟ ଓଡ଼ିଶାର ସୁନାମଧନ୍ୟ ଗାୟିକା ଆଜିର ଯୁବପିଢ଼ି ଭିତରେ ବେଶ ଚର୍ଚ୍ଚିତା ବେଶ ପରିଚିତା ପ୍ରତ୍ୟାଶା ଦାସଙ୍କୁ ଜୋରଦାର କରତାଳିରେ ସହିତ ସ୍ୱାଗତ କରନ୍ତୁ ମଞ୍ଚକୁ। ସ୍ୱାଗତ ଧନ୍ୟବାଦ। ପ୍ରଥମ ଥର ପାଇଁ ମଞ୍ଚକୁ ଆପଣ ଆସିଛନ୍ତି ଆଉ ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଏମିତି ଏକ ବିଶେଷ ସାଙ୍ଗରେ ଆପଣଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଆଉ ନିମନ୍ତ୍ରଣ ରକ୍ଷା କରି ଆପଣ ଆସିଛନ୍ତି। ତେବେ ଆଜି ଯେମିତି ଆପଣ ଜାଣିଛନ୍ତି ଆମେ ଜଗନ୍ନାଥଙ୍କୁ ନେଇ ଏ ବିଶେଷାଙ୍କ କରୁଛୁ, ଗୁଣ୍ଡିଚାରୁ ବାହୁଡ଼ାର ଯାତ୍ରା ଚାଲିଛି, ଜଗନ୍ନାଥଙ୍କୁ ନେଇ କ'ଣ ଶୁଣାଇବାକୁ ଚାହିଁବେ? ମୋର ଗୋଟେ ଗୀତ ଅଛି, ମନ ଦେଖିଲା ଚକା ନୟନକୁ, ତ ସେଇଟାକୁ ଗାଇବାକୁ ଚେଷ୍ଟା କରୁଛି, ଆପଣମାନଙ୍କୁ ଭଲ ଲାଗିବ।
ना हसी।